ଆଜି ମହାଳୟା ବର୍ଷକରେ ଗୋଟାଏ ଦିନ ପିତୃପୁରୁଷ ମାନଙ୍କୁ ବିନଦାନ କରାଯାଏ, କିନ୍ତୁ ଯଦି କରିବା କଥା କିନ୍ତୁ ସେଇଟା ସରକାରଙ୍କର ଯେଉଁ କୋଭିଡ଼ ସକାଶେ ଯେଉଁ ନିୟମଟା କରାଯାଇଛି ଏଇଥିପାଇଁ ଏଇଟା କିଛି ମନା ନାହିଁ, କିନ୍ତୁ ହେଲେ ଗୋଟାଏ ଦିନ ପାଇଁ ମାନେ ଡିଷ୍ଟାନ୍ସ ରକ୍ଷା କରିକିରି କରିବା କଥା, କିନ୍ତୁ ଟୋଟାଲି ଯେଉଁ ବନ୍ଦ କରିଦେଲେ ବ୍ୟାନ୍ କରିଦେଲେ ପୋଖରୀ ଚାରିକଡ଼ ଯାକ, ତେଣୁ ବର୍ତ୍ତମାନ ଯେଉଁ ଲୋକମାନେ ତାଙ୍କର ପିଣ୍ଡଦାନ କରିବା ପାଇଁ ଆସୁଛନ୍ତି କାହିଁକି ଆମେ ବାଟରୁ, ମୁଁ ଗୋଟେ ଲୋକ ବାଙ୍କିରୁ ଆସିଥିଲି, ବହୁତ ଆଶା ନେଇକି ଆସିଥିଲି ଯେ ମୁଁ ହଁ ଠିକ ପିଣ୍ଡଦାନ ଦେଇଦେବି, କିନ୍ତୁ ଦେଖିଲା ବେଳକୁ କୋଭିଡ଼ ନିୟମ ବନ୍ଦ କରିଦେଇଛନ୍ତି, କିନ୍ତୁ ଯାହା ହେଲା ସେ ଗହୀର ମଝିଅ ହେଉ କିନ୍ତୁ ଯେତେବେଳେ ଆସିଛି ତେଣୁ ଦେଇକିରି ଯିବି ପିଣ୍ଡଦାନ ଆଉ କ'ଣ କରାଯିବ। ନାଇଁ ନାଇଁ ଏମିତି ତ ଦେଖୁଛି ଆମେ ଡିଷ୍ଟାନ୍ସ କରିକି ଲୋକଙ୍କୁ ଇଏ କରୁଛି, ମୁଁ ଗହଳି ଯେଉଁଟା କରିନି ଲୋକଙ୍କୁ ଫେରାଇ ଦେଉଛି, ଆଉ ପେଟ ଲାଗି ତ ମା ଆସିଛୁ ଆଉ କ'ଣ କରିବୁ, ପେଟ ଲାଗି ପଶିବା କଥା, ଆଜି ତ ଗୋଟେ ଦିନ ଗଲେ କାଲିଠୁ ଆଉ କିଏ ଏଠି ବସିବ କ'ଣ କରିବ, ସେଥିଲାଗି ଆସିବା କଥା ଆଉ କ'ଣ କରିବ। ନାଇଁ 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 ମାନୁନାହାନ୍ତି କ'ଣ, ସେଠି ତ ମନା କଲେ ବୋଲି ଏଠି ଫାଙ୍କା ଥିଲା ବୋଲି ବସିଛି, ଯଦି ମନା କରିବ ଉଠିକି ପଳେଇଯିବ ଆଉ କ'ଣ। ନାଇଁ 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 ଠିକ୍, ଯେଉଁଟା ଆଇନ ଯେଉଁଟା କହିଛି ସେଇଟା କିଛି ଭୁଲ ନୁହଁ, ଆମେ ସେଇଟାକୁ ଅବମାନନା କରୁନୁ, ତେଣୁକରି ଯଦି ଆସିଲାଣି ଫେରେ ନହେଲେ ବନ୍ଦ କରିଦେବୁ ଯିବୁ ହେରି ଆଉ କ'ଣ କରିବୁ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ କରିବୁ, ଏଠି କୌଣସି ଗହଳି କରିବୁନି, ମୁଁ ଫେରାଇ ଦେଉଛି ଲୋକଙ୍କୁ ନା, ମୁଁ କହିଲି ଏଠି ଗହଳି କରନ୍ତୁନି କେହି, ଏଇ ଗୋଟିକ ପରେ ଗୋଟିଏ ଗୋଟିଏ ଫେରାଇ ଦେଉଛି ଲୋକଙ୍କୁ।